আজি নিল্লি ভারত মণ্ডপ জাতীয় জাতীয়পথ প্রাধিকরণ এনএচআই এবং এনএচ দ্বারা কার্যকারী হোক বা ওশার যে প্রকল্পগুড়িক তা উপরে আলোচনা হয়েছিল এবং নকল্প যে কার্যকারী করা ଦୀର୍ଘ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହୋଇଥିଲା ଏ ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷତା ମଧ୍ୟ କରିଥିଲେ ଏବଂ ଏଠି ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଆଇନ ଏବଂ ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ ଏବଂ ଏ ସଭାରେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏସ୍ସିଏସ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରମୁଖ ସଚିବ ୱାର୍ସ ଓଡ଼ିଶା ସରକାରର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ବୈଠକରେ ବିଶେଷ କରିକି ଆମ ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଯେହେତୁ ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାକୁ ପ୍ରାପ୍ତ ହୋଇଛି ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଆମର ବିଭିନ୍ନ ଜାତୀୟ ରାଜପଥ ଗୁଡ଼ିକ ରହିଛି ଏ ରାଜପଥଗୁଡ଼ିକର ୱାର୍ଡିନିଂ କେମିତି ହେବ ଏବଂ ସେଗୁଡ଼ିକ କିଭଳି ଭାବରେ ଯେହେତୁ ଓଡ଼ିଶାର ଶିଳ୍ପାଞ୍ଚଳ ଅଛି ଖଣି ଅଞ୍ଚଳ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ କୋର୍ଟ ଅଛି ବା ବନ୍ଦର ଅଛି ବନ୍ଦର ସହିତ ଯୋଡ଼ିବା ପାଇଁ ଜାତୀୟ ରାଜପଥଗୁଡ଼ିକୁ ସ୍ୱତନ୍ତ୍ରତା ଦେବା ପାଇଁ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆମର ନୀତିନ ଗଡ଼କରୀଜୀଙ୍କ ସହିତ ସଡ଼କ ପରିବହନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ରର ଏ ବିଭାଗର ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଇଏ ପ୍ରକଳ୍ପଗୁଡ଼ିକର ତ୍ୱରାନ୍ୱିତ କରାଯିବ ସେଥିପାଇଁ ଆଜି ଯେଉଁ ପ୍ରକଳ୍ପଗୁଡ଼ିକ କାମ ଚାଲୁଛି ଏବଂ ନୂଆ ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଏ ପ୍ରସ୍ତାବଗୁଡ଼ିକ ଆମେ ଯେଉଁ ଆଜି ଆଲୋଚନା କରିଛୁ ଏବଂ ପ୍ରସ୍ତାବ ଗୁଡ଼ିକ ଦେଇଛୁ ଆଗାମୀ ଦିନରେ ସେଗୁଡ଼ିକ ଆପ୍ରୁଭ୍ ହେବ ଏବଂ ଖୁବ୍ ଶୀଘ୍ର କାମ କେମିତି ଆପ୍ରୁଭ୍ ହେଲା ପରେ ହେବ ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ